Hi friend, welcome back to mini vlog. ଆଜି ଟିକେ ଜଲ୍ଦି ଗାଧୋଇ ପଡ଼ିଥିଲି। ସେମିତି କିଛି କାମ ନାହିଁ ଆଜି କିଚେନ୍ରେ। ତ ଫଟାଫଟ ଜଲ୍ଦି ସକାଳୁ ଗାଧୋଇ ପଡ଼ି ରେଡ଼ି ହେଇଥିଲି କିଚେନ୍ ଯିବା ପାଇଁ। ତ ରେଡ଼ି ହେଇ ଆସିକି ପହଞ୍ଚିଗଲି ମୁଁ କିଚେନ୍ରେ। କିଚେନ୍ ପହଞ୍ଚିକି ମୋ ଗେଷ୍ଟକୁ କିଛି ସକାଳୁ ସକାଳୁ ଅର୍ଡ଼ର ଥିଲା ସ୍ନାକ୍ସ। ତ ସ୍ନାକ୍ସରେ ପୁରୀ ସବଜି ଥାଏ, ତ ବ୍ରେଡ଼୍ ଅମଲେଟ୍ ଥିଲା। ତ ଫଟାଫଟ ରେଡ଼ି କରିକି ତାପରେ ମୁଁ ବସିଗଲି ଟିକେ ମୋ ପେଟ ପୂଜା କରିବା ପାଇଁ। ତାପରେ ମୁଁ ଫଟାଫଟ କରିଦେଲି ମୋ ପେଟ ପୂଜା। ତାପରେ ମୁଁ ପେଟ ପୂଜା କରି ଲାଗିଗଲି ମୋ କାମରେ। ଆଜି ଷ୍ଟାଫ୍ମାନଙ୍କ ପାଇଁ କରିବା ଅଣ୍ଡା ଝୋଳ, ଟିକେ ସ୍ପେଶାଲ୍ ମସଲା ଦେଇକି। ଫଟାଫଟ ଅଣ୍ଡା ଝୋଳ ପାଇଁ ମସଲା କଷିକି ରେଡ଼ି କରିଦେଲି। ମସଲା କଷିକି ତା ସହିତ ଆଳୁ ଟିକେ କଷିଦେଲି। ଆଳୁ କଷି ଦେଇକି ମୁଁ ଏପଟେ ଟିକେ ବସିଦେଲି ଭାତ। ଭାତ ବସି ସାରିଲା ପରେ ତାପରେ ମାଛ ଭଜା କରିବା ଷ୍ଟାଫ୍ମାନଙ୍କ ପାଇଁ। ତ ମାଛ ବି ଭାଜିକି ରେଡ଼ି କରିଦେଲି। ତ ମାଛ ଭଜା ବି ହେଇ ଆସିଲାଣି ଅଧେ, ଆଉ ଅଧେ ବାକି ଅଛି। ତାପରେ ଅମଲେଟ୍ ଗୋଟେ ଗୋଟେ କରିଦେଲି ମୁଁ ସମସ୍ତଙ୍କ ପାଇଁ। ତ ଅମଲେଟ୍ ଦେଇକି ଝୋଳ ହେବ ଆଜି ଅଣ୍ଡାର। ଅମଲେଟ୍ ବି କରିସାରିଲା ଭିତରେ ଆସିଯାଇଥିଲା ଆମ ଗେଷ୍ଟର କିଛି ଅର୍ଡ଼ର, ଚିଲି ତା ସହିତ ମଟନ୍ ହାଣ୍ଡି। ତ ସେସବୁ ରେଡ଼ି କରିଦେଲି ଫଟାଫଟ। ମସଲା ପାମ୍ପଡ଼ ବି ରେଡ଼ି ହେଇଗଲା। ସେସବୁ ଜିନିଷ ରେଡ଼ି ହେଇଗଲା। ଭାଇ ବି ନେଇଗଲେ ତାଙ୍କର ସର୍ଭିସ୍ ପାଇଁ। ତାପରେ ଆମେ ବସିଗଲୁ ସମସ୍ତେ ଟିକେ ଖାଇବା ପାଇଁ। ଆପଣ ତ ଜାଣିଥିବେ, ଆମେ ସମସ୍ତେ ଟିକେ ସାଙ୍ଗରେ ଖାଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।